107 ବର୍ଷ ହେଲାଣି ବା। 107। ହେଁ, କ'ଣ ଖାଇଥିଲୁ କହନି ସେତେବେଳେ? ମୁଁ ଖାଇମି। ଏଇଆ ଖାଇଥିଲି ତ, ଆଉ କ'ଣ? ମୁଁ ସେଇଆ ଖାଇବି, ସେଇଭଳିଆ ଜିନିଷ ସବୁ ନାଇବି। ମୁଣ୍ଡରେ ସବୁ କ'ଣ ମାରିଥିଲେ ଦେଖ, ଚୁଟି ପାଚି ନାହିଁ ଏପର୍ଯ୍ୟନ୍ତ, କଳା ଅଛି। ହେଇ 107 ବର୍ଷ କିନ୍ତୁ ଦେଖ, ହେଇ ପାଚି ନାହିଁ ଚୁଟି, କଳା ଅଛି। କହ, ମୁଣ୍ଡରେ କ'ଣ ଲଗାଉଥିଲୁ? ଏ ମାସ ଖଡ଼ି ପକେଇଲେ ଏଇ ବାରିଘର ଶାଗ ମାସ, ଏଇ ପୋଇ କାଟି ଆଣିଲେ, ସେ ଚୁଙ୍ଗୁଡ଼ି ଦୁଇଟା କିଣି ପକେଇଲେ, ତାକୁ ପକେଇ କିଣି ରାନ୍ଧିଲେ। ପକାନ୍ତି ନା ବିଲ ବାଡ଼ିରେ ଧରି ପକାନ୍ତି ଚୁଙ୍ଗୁଡ଼ି? ଏ ଧରି ପକେଇଲେ ଯିଏ ଆମ ଭକ୍ତ ଧରିକି ଆଣୁଥିଲେ। ଆଉ ଯୋଉ ମାଣ୍ଡିଆ ଫାଣ୍ଡିଆ କହୁଛ, ସେ ଯାଉକୁ ଦାଳୁଅ ଚାଉଳର ଯାଉ କରିକି ସକାଳେ, ଦ୍ୱିପହରେ, ରାତିରେ ଖାଅ ନା କେତେବେଳେ? ମାଡ଼ିଆ ଯାଉ ଆମେ ଖାଇନା। ଆଉ କ'ଣ ସେ ସାଦ ନାଇଁ ଦାଳୁଅ? ଖାଲି ତ ପେଜ ଦେଇକି ବାସି ରଖିଥାଉ ପଖାଳ ଭାତ, ତାକୁ ଛାଣି ପକେଇବି, ଅଳ୍ପ ଦୁଇଟା ଚାଉଳ ଫେଣି ପକେଇଦେବୁ, ତା ଦେହରେ ସେ ପେଜକୁ ଦେଇକିନି ଫୁଟେଇବ। ଯାଉ ହେଇଯିବ, ଖାଇବ। ସକାଳେ ଯାଉ, ଦ୍ୱିପହରେ ଯାଉ। ଖାଲି ତ ଲୁଣ ମାରିକି ତୁ ଖାଇଦେବୁ କଂସେଇକି, ଏତେ ମୁଁ ସୁଆ- ସେଇଭଳିଆ ଖାଇମି। ଏତେ ସୁଆଦ ଲାଗିବ। 107 ବର୍ଷ ମା, ସତ କଥା ଜଣା ପଡୁନି। ବସିଛୁ ବୁଢ଼ୀ ଲୋକଟା ଯେ କିଏ କହିବ 70 80। 107। ମୁଁ ସେଇଭଳିଆ ଜିନିଷ ଖାଇବି, ବନେଇକି ତିଆରି କରିବି, ବାଡ଼ିରେ ବନେଇବୁ, ଚାଷ କରିବୁ, ଖାଇବୁ ଆମେ। ଖା। ହେଲା। ଖା, ଭଲ ନା ଖରାପ କର? ଏବେ ସବୁ ସାର ମସଲା ଖାଇକି ମରି ମାରି ଗଲେଣି। ହଁ। ବିଷାକ୍ତ ଫଳୁଛି। ଆମେ ସେଇଭଳିଆ ବନେଇବୁ, ବାଡ଼ିରେ ଚାଷ କରିବୁ, ଆମେ ଖାଇବୁ। ହେଲା, ଆଉ ଏ ସାର ମସଲା ଜିନିଷ ଆମେ କିଛି ଖାଇବୁ ନା। ଏଇ ଦଳ କରୁଥିଲେ ଏଇନେ ସବୁଥିରେ ସାର। ଖତ ଖତ ପକଉଥିଲେ। ବାଡ଼ି ଖତ, ବାଡ଼ିର ଖତ ତ। ଗୋବର ଖତ ପକେଇକିରି କର। ସେ କିଆରିର ସାର ଦାଳୁଅ ସବୁ, ଏଇନା ସବୁ ସାର। ଆମେ ସେଇ ଖତ ବନେଇବୁ, ବାଡ଼ିର ଖତ ବନେଇକିରି ଯାଇକି ବିଲରେ ଢାଳିବୁ, ତା ଦେହରେ ସାର ବନେଇବୁ, ଦାଳୁଅ ବନେଇକି ଆମେ ସେଇଥିରେ ମାଣ୍ଡିଆ ଯାଉ କରି ଖାଇବୁ। ଭଲନି ଆହୁରି। ସେଇଆ କରି ଖାଇଲେ ଆମ ଦେହ ଭଲ ରହିବ ମା। ତୋ ଦିହ ଯେମିତି ଭଲ ଅଛି, ସେଇଭଳିଆ ଭଲ ରହିବ। ସାର କୁଢ଼େଇ ପକଉଛନ୍ତି, ବହୁତ ଫଳ ଫଳିବ। ଫଳିବ। ପଇସା ବହୁତ ହବ। ଏଇ ଭାଗବତ କହୁଛି, ଏ ସନ୍ଧ୍ୟାବେଳେ ଗୋଟେ ଭାଗବତ ହେଉଛି, ଶୁଣିବୁ ତୁ ଆଖଲା। ନା, ସତର ଲୋ ମା, ସତ କଥା। ତତେ ଦେଖିଲେ କିଏ କହିବ ନା 7, 107, 108? ଏଇ କଥା ସବୁ କହୁଛି, ଏଇ ଖାଇବା ପିଇବା କଥା, ଯବନ ବଜାର ଆଉ କାଳକନ୍ୟା ତାଙ୍କର ସନ୍ନ୍ୟାସ ସବୁ ଏଇ ପୀଡ଼ା କରୁଛି ଏଇ ଶରୀର। ଜବନ, କାଳପୀଡ଼ା, ସନ୍ନ୍ୟାସ, ଏଗୁଡ଼ା ସବୁ କରୁଛେ ଶରୀର। ତାଙ୍କର ସବୁ କଥାର କାର୍ଯ୍ୟର ହଁ। ମାଲିକ।